ଆମେ ଆଇନକୁ ତ ହାତକୁ ନେଇପାରିବାନି। ଯଦି ଆଇନକୁ ହାତକୁ ନେଇ ନବାର ଶକ୍ତି ଥାନ୍ତା କି ନେଇ ପାରିଥାନ୍ତୁ, ତାହେଲେ ତ କ'ଣ ଅବସ୍ଥା ହେଇଥାନ୍ତା, ଆପଣମାନେ ଠିକ ଜାଣିପାରୁଥିବେ। ଗୋଟେ ଛୋଟ ଛୁଆ ଛୁରୀ ମାରିବା, ଏଠି ଫଟୋ ଉଠେଇଥିଲେ ବୋଲି ସିନା ତାଙ୍କୁ ଧରି ପାରିଲ। ଯଦି ଫଟୋ ଉଠେଇ ନଥାନ୍ତେ, ସେଇଠୁ ଖସି ଯାଇଥାନ୍ତେ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, 5 ତାରିଖ ଦିନ ସମୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ ରାଉତ। ଏଇଟା ସେକେଣ୍ଡ ଭିଡ଼ିଓ। ଏ ଭିଡ଼ିଓ କରିବାର ରିଜନ୍ ହେଉଛି କି ଏବେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଦେଖୁଛି, ମିଡ଼ିଆରେ ଦେଖୁଛି କି ବହୁତ ସାରା ଅଖାଡ଼ ନ୍ୟୁଜ୍ ପକାଉଛନ୍ତି। ଯେମିତିକି ମଦ ପାଇଁ ଗଡ଼ିଗଲା ମୁଣ୍ଡ, ମଦ ପାଇଁ ହେଲା ଝଗଡ଼ା, କିଏ କହୁଛି କି ସେଇଭଳିଆ ଜାଗାରେ କାହିଁକି ବସିକି ପିଉଥିଲ। ଏସବୁ କାହିଁକି ଚାଲିଛି, ମୁଁ ବି ଜାଣିପାରୁନି। ଆଉ ସେମିତି କିଛି ବି ହେଇନି, ଯୋଉଗୁଡ଼ା ସବୁ ମିଛୁଟାରେ ସ୍ପ୍ରେଡ୍ କରାହଉଛି। ପଚାରିବା ପାଇଁ ଚାହୁଁଛି, କିଛି ପଇସା ପତ୍ର ନେଇଛନ୍ତି କି ୟା ଫିର୍ ସେମିତି କିଛି ଅଲଗା ଜାଣିଛନ୍ତି ବୋଲି କରୁଛନ୍ତି, ୟା ଫିର୍ କିଛି ବି ଏମିତି ପକେଇବାର ଅଛି ବୋଲି ପକେଇ ଦଉଛନ୍ତି। ତ କିଛି ଗୋଟେ ପକେଇବା ପୂର୍ବରୁ ଭାବନ୍ତୁ କି ସେ ନ୍ୟୁଜ୍ ଦେଖିଲେ ତାଙ୍କ ପରିବାର ଉପରେ କ'ଣ ବିତିବ, ଆମମାନଙ୍କ ଉପରେ କ'ଣ ବିତିବ, ତାଙ୍କୁ ଭଲ ପାଉଥିବା ଲୋକମାନଙ୍କ ଉପରେ କ'ଣ ବିତିବ। ଆଉ ଗୋଟେ କଥା ମତେ କୁହନ୍ତୁ, ଆମର ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ପ୍ରାଇମ୍ ଲୋକେସନ, ଯୋଉଟା କି ହେଲା ରସୁଲଗଡ଼। ରସୁଲଗଡ଼ ଜିଜେପି କଲୋନୀରେ ମର୍ଡର ହଉଛି, ଏତେ ସବୁ ଏତେ ବଡ ହତ୍ୟାକାଣ୍ଡ ହେଲା, ପରିବାର ଉଜୁଡି ଗଲା, ମୋ ଭାଇଟା ଦୂରେଇ ଗଲା, ଗୋଟେ ମା କୋଳରୁ ଗୋଟେ ପୁଅ ଚାଲିଗଲା। ତା ବାଦେ ବି ଆମେ ଯାହାକୁ ସରକାର ବନେଇଛେ, ତାଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ତାଙ୍କ ମୁହଁ ବି ଖୋଲିନାହାନ୍ତି କି ସେ ଜାଣିଛନ୍ତି କି ନାହିଁ ମୁଁ ବି ଜାଣିନି, ସିଏମ୍ ଜାଣିଛନ୍ତି କି ନାହିଁ ମୁଁ ବି ଜାଣିନି। ଏସବୁ ବିଷୟରେ ପ୍ରଶାସନ ଜାଣିବା ଦରକାର କି ନାହିଁ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। କାହିଁକି କହୁଛି ନା, ଆମେ ଯାହାକୁ ଭୋଟ ଦେଇଛେ, ଆମ ସରକାର ବନେଇଛେ, ସିଏ ତ ଏ ବିଷୟରେ ଜାଣିବା ଦରକାର। ସିଏ ବି ଜାଣିବା ଦରକାର କି ତାଙ୍କ ଏରିଆରେ କଣ ହଉଛି। ତାଙ୍କ ଏରିଆରେ ଗୋଟେ ମର୍ଡର ହେଇଗଲା, ଗୋଟେ ଏତେ ବଡ ହତ୍ୟାକାଣ୍ଡ ହେଇଗଲା, ଯୋଉଥିରେ ତିନି ଜଣ ପିଲା ଆସୁଛନ୍ତି, ତା ଭିତରେ ଜଣେ ଡିଫେନ୍ସ ବାଲା ଅଛି, ଯିଏ ସୁରକ୍ଷା ଆମକୁ ଦବା କଥା, ସେ ଜଣଙ୍କ ଜୀବନ ନଉଛି। ତା ସହିତ ଦି ଜଣଙ୍କୁ ନେଇକି ଆସିଛି ସାଥରେ ବି, ସେମାନେ ମର୍ଡର କରୁଛନ୍ତି। ଏତେ ବଡ ଇସ୍ୟୁ ହେଇଗଲା ପରେ ବି ମୁଁ ଜାଣିପାରୁନି, ଏସବୁ ମେଟରରେ ଆମର ମୋହନ ମାଝୀ ସାର୍ ଜାଣିଛନ୍ତି କି ନାହିଁ, ସିଏମ୍ ସାର୍ ଆମର ଯିଏ ଅଛନ୍ତି ଏବେ, ସେ ଜାଣିଛନ୍ତି କି ନାହିଁ ଏସବୁ ବିଷୟରେ? ଯଦି ଜାଣିଛନ୍ତି ଏସବୁ ବିଷୟରେ, ଜାଣିକି ସେ ଚୁପ୍ କେମିତି ଅଛନ୍ତି? ଏସବୁ ବିଷୟରେ କିଛି କହିବା କଥା, ଏସବୁ ଆସିକି ଛିଡ଼ା ହେବା କଥା, ଦୋଷୀକୁ କେମିତି କଠୋରରୁ କଠୋର ଦଣ୍ଡ ମିଳିବ ସେ ବିଷୟରେ କହିବା କଥା। ଯଦି ଆପଣ ଏଇ କଥାଟା ଶୁଣିବେନି, ଯଦି ଆପଣ ସାମ୍ନାକୁ ଆସୁନାହାନ୍ତି, ତାହେଲେ ଆପଣଙ୍କୁ କହିଦେବାକୁ ଚାହୁଁଛୁ, ଆମେ ନରେନ୍ଦ୍ର ମୋଦି ସାର୍ଙ୍କ ପାଖରେ ବି ପହଞ୍ଚିବା ପାଇଁ ଚାହୁଁଛୁ ଆଉ ଚାହିଁଲେ ବି ପହଞ୍ଚିବୁ। ଆଉ ଏଇ ଜିନିଷର ଯେମିତି ଆଗକୁ ଓଡ଼ିଶାରେ ହବ ନାହିଁ, ସେଥିପାଇଁ କ'ଣ ଷ୍ଟେପ୍ ନବା ପାଇଁ ପଡ଼ିବ, ସେଇ ଷ୍ଟେପ୍ ବି ଆମେମାନେ ନବୁ। ଯଦି ନରେନ୍ଦ୍ର ମୋଦି ସାର୍ ଶୁଣିବେନି, ତାହେଲେ ଆମେ ରାଷ୍ଟ୍ରପତି ମହୋଦୟ ଦ୍ରୌପଦୀ ମୁର୍ମୁ ମ୍ୟାମ୍ଙ୍କ ପାଖରେ ବି ଆମେ ପହଞ୍ଚିବୁ। ଏ ଜିନିଷକୁ ଆମେ ଚାପିବା ପାଇଁ ଦବୁନି, କେବେ ବି ଚାପିବା ପାଇଁ ଦବୁନି। ମୋର ବିଶ୍ୱାସ ଅଛି ଯେ ସବୁବେଳେ ମୁଁ ଶୁଣିଛି, ଦେଖିଛି ବି ବହୁତ ସାରା ଭିଡ଼ିଓରେ, ମୋହନ ସାର୍ଙ୍କ ସରକାର, ସବୁବେଳେ କୁହନ୍ତି କି ମୋହନ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚନ୍ତି। ମୋର ବହୁତ ସାରା ଆଶା ଅଛି ଆଉ ବିଶ୍ୱାସ ଅଛି କି ମୋହନ ସରକାର ବି ଲୋକଙ୍କ ସରକାର ଭଳିଆ ଆମକୁ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ, କେମିତି ଆମ ଭାଇ ନ୍ୟାୟ ପାଇବ ଆଉ ଦୋଷୀ ଯିଏ, ପ୍ରକୃତ ଦୋଷୀ ଯିଏ, ସେ କଠୋରରୁ କଠୋର ଦଣ୍ଡ ପାଇବ, ସେଥିପାଇଁ ଆମକୁ ସହଯୋଗର ହାତ ବଢ଼ାନ୍ତୁ। ଏତିକି ମୋର ରିକ୍ୱେଷ୍ଟ ରହୁଛି ମୋହନ ମାଝୀ ସରକାରଙ୍କୁ ଏବଂ ମୋହନ ସାର୍ଙ୍କୁ ପର୍ସନାଲି। ମାନେ ଆଉ ଗୋଟେ ଜିନିଷ ବି ଆପଣମାନେ ଦେଖୁଥିବେ, ଆଜି ରିସେଣ୍ଟଲି ଶିବା ଭାଇ ଯିଏ ବି ରହିଛନ୍ତି, ଶିବା ଭାଇ କହୁଛନ୍ତି କି ମୁଁ ସେନ୍ସଲେସ୍ ହେଇଯାଇଥିଲି, ମୁଁ କିଛି ଦେଖିନି। ମୁଁ ତ ସ୍ପଟ୍ ଉପରେ ନଥିଲି, ମୁଁ ବି ଜାଣିନି ସତ୍ୟତା କ'ଣ। କିନ୍ତୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଜଣେ ଏତେ ଜଣ ମାଡ଼ଗୋଳ କରୁଛନ୍ତି, ଏତେ ଜଣ ମାଡ଼ଗୋଳ ହଉଛନ୍ତି, ତା ଭିତରେ ପର୍ଟିକୁଲାର ଛୁରୀ ରାହୁଲ ଭାଇକୁ ହିଁ ବାଜୁଛି, ଆଉ କାହା ଦେହରେ ବାଜୁନାହିଁ। ତା ଭିତରେ ମାରିଲା ବେଳେ କେହି ଦେଖିନାହାନ୍ତି। ହୁଏତ ରାହୁଲ ଭାଇ ହେରିକା ଛଡ଼େଇବା ପାଇଁ ଯାଇଥିଲେ, ସେ ଛଡ଼େଇଲା ଭିତରେ ସିଏ ଦେଖିନଥିବେ, ତାଙ୍କ ସହିତ ଯୋଉ ଦି ଜଣ ଥିବେ ସେମାନେ ଦେଖିନଥିବେ ରାହୁଲ ଭାଇକୁ କିଏ ଛୁରୀ ମାରିଲା, କିଏ କଲା। ତା ଭିତରେ ଆଟଲିଷ୍ଟ କିଏ ତ ଦେଖିଥିବେ, ଆଟଲିଷ୍ଟ ଶିବା ଭାଇ ତ ଦେଖିଥିବେ, ତାଙ୍କ ମେଟରରେ ଯେହେତୁ ଏ ପଶିଥିଲେ। ସତ କିଛି ତ ଲୁଚି ରହୁଛି, ଯୋଉଟା କି ଆମେ ଯାହାକୁ ମାନେ ଆମର ଦାୟିତ୍ୱ ଯେ ନେଇଛି ଆମକୁ ସୁରକ୍ଷା ଦବ ବୋଲି। ଆମେ ଆଇନକୁ ତ ହାତକୁ ନେଇପାରିବାନି। ଯଦି ଆଇନକୁ ହାତକୁ ନେଇ ନବାର ଶକ୍ତି ଥାନ୍ତା କି ନେଇ ପାରିଥାନ୍ତୁ, ତାହେଲେ ତ କ'ଣ ଅବସ୍ଥା ହେଇଥାନ୍ତା, ଆପଣମାନେ ଠିକ ଜାଣିପାରୁଥିବେ। ଆପଣମାନେ କମେଣ୍ଟରେ ବି ଜଣେଇ ଦେଇଛନ୍ତି ଯେ ଆ ପୂର୍ବ ଭିଡ଼ିଓ କମେଣ୍ଟରେ ଜଣେଇ ଦେଇଛନ୍ତି ଯେ ଦୋଷୀକୁ କ'ଣ ଦଣ୍ଡ ଦେବା ଦରକାର ଯଦି ପବ୍ଲିକ ହାତକୁ ଛଡ଼ାଯିବ, ସେ ବିଷୟରେ ତ ମୁଁ କହିବିନି। ତେଣୁକରି ଆମେ ଆଇନକୁ ହାତକୁ ନଉ ତ ଆଇନ ଆପଣ ଆଇନ ବାଟରେ ଯାଉ। ଆପଣ ଠିକ ଠିକ ସେ ନ୍ୟାୟ ଦିଅନ୍ତୁ ଆମକୁ ଆଉ ଠିକ ସେ ସତ କ'ଣ, ଘଟଣା କ'ଣ ସାମ୍ନାକୁ ଆଣନ୍ତୁ, ସତ ଘଟଣାଟା କ'ଣ ସାମ୍ନାକୁ ଆଣନ୍ତୁ। ଆଉ ବେଶୀ କିଛି କହିବିନି, କାହିଁକି ନା ପୋଲିସ ଉପରେ ଭରସା ଅଛି। ଘଣ୍ଟେ ଏଫଆଇଆର ଦେବାର ଘଣ୍ଟେ ପୂର୍ବରୁ ସିଏ ଯାଇକି ଆରେଷ୍ଟ କରିକି ନେଇ ଆସିଥିଲେ କାହାକୁ, ଦୋଷୀମାନଙ୍କୁ, ଲୋକାଲ ହେଲ୍ପରେ। ତାପରେ ଆମର କିଛି ତାଙ୍କର ଇନଭେଷ୍ଟିଗେସନରେ ସେମାନେ ଯାହାକୁ ପାଇଥିଲେ ନେଇକି ଆସିଥିଲେ, ଯେଉଁ ତିନି ଜଣକୁ, ସେଇ ତିନି ଜଣ ହିଁ ମର୍ଡର କରିଥିଲେ। ଆମେ ବି ଜାଣିଛୁ, ଫଟୋ ଦେଖିଥିଲୁ, ଯେଉଁମାନେ ସ୍ପଟ୍ ଉପରେ ଥିଲେ ସେମାନେ ମାନୁଛନ୍ତି। କିନ୍ତୁ ତା ଭିତରେ ଛୋଟ ଛୋଟ କୋଶ୍ଚିନ୍ ମୁଣ୍ଡରେ ଅଟକି ଯାଉଛି କି ଗୋଟେ ଛୋଟ ଛୁଆ ଛୁରୀ ମାରିବା, ଗୋଟେ ଛୋଟ ଛୁଆ ଏତେ ଗଭୀର ଆଘାତ କେମିତି ଦେଇପାରିବ? କ'ଣ ସେ ପ୍ରାକ୍ଟିସ କରିଥିଲା କି? ଯଦି ଛୁରୀ ରଖିଥିଲା ପାଖରେ, ଦେନ୍ ସେ ଛୁରୀରେ ପ୍ରାକ୍ଟିସ କରୁଥିବ ହତ୍ୟା କରିବାର। ନହେଲେ ସେ ଛୁରୀକୁ ଏତେ ଭଲସେ ଚଲେଇବ କେମିତି? ସେ ଆଗରୁ ବି ଚଲେଇଥିବ, ସେ ଆଗରୁ ବି କୋଉଠି କେସ୍ କରିଥିବ, ସେ ବିଷୟରେ ବି ଯାଞ୍ଚ ହଉ। କୋଉଠି ଧରା ପଡି ନଥିବ, କୋଉଠି ଖସି ଯାଇଥିବ। ଏଠି ଯେମିତି ଏଠି ଫଟୋ ଉଠେଇଥିଲେ ବୋଲି ସିନା ତାଙ୍କୁ ଧରି ପାରିଲ। ଯଦି ଫଟୋ ଉଠେଇ ନଥାନ୍ତେ, ସେଇଠୁ ଖସି ଯାଇଥାନ୍ତେ। ସେଠି ତ ଆପଣ କହୁଥିଲେ କ୍ୟାମେରା ବି କିଛି ନଥିଲା। ଆଉ ଆପଣ ସମସ୍ତଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି, ମିଡିଆ ନ୍ୟୁଜ୍ ଚ୍ୟାନେଲରେ ଯେତିକି ଫଟୋ ଭାଇରାଲ ହଉଛି, ଯୋଉ 3 ଜଣ ମର୍ଡର କରିଛନ୍ତି, ଯୋଉ 3 ଜଣ ଥିଲେ, ସେମାନଙ୍କୁ ମାଡ଼ ମାରି ସାରିଲା ପରେ, ଆଣ୍ଠେଇକି ଭୁଲ ମଗେଇ କରା ସରିଲା ପରେ ସେଇ 3 ଜଣଙ୍କର ଫଟୋ ଉଠାଇଥିଲା। ଯୋଉ ତିନିଟା ଫଟୋ ଭାଇରାଲ ହଉଛି, ସେଇ 3 ଜଣଙ୍କୁ, ଯୋଉମାନେ ମଣିଷ ମାରିଛନ୍ତି, ଆମ ରାହୁଲ ଭାଇକୁ ଯୋଉମାନେ ମାରିଛନ୍ତି, ସେଇ 3 ଜଣଙ୍କୁ ସେଇଠି ବାଡା ହେଇଥିଲା। ଆଉ ସେ ଫଟୋରେ ତାଙ୍କ ମୁହଁ, ତାଙ୍କ ଆଗ୍ରେସନ, ତାଙ୍କ ବଡି ଷ୍ଟ୍ରକ୍ଚର କହିଦଉଛି କି ସେମାନେ ପ୍ରଫେସନାଲ। ସେମାନେ ମାନେ କହିବା ପାଇଁ ଆସିଛନ୍ତି କି ହଁ, ଆମେ ମର୍ଡର କରିବା ପାଇଁ ଆସିଛୁ, ଆମେ ମର୍ଡର କରିଛୁ। ଆର ପୁରା ଯାଞ୍ଚ ହବା ଦରକାର, ପ୍ରକୃତ ସତ ସାମ୍ନାକୁ ଆସିବା ଦରକାର। ମୋର ଏତିକି ନିବେଦନ। ଆଉ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ବି ରିକ୍ୱେଷ୍ଟ, ଏ ବିଷୟରେ, ଏ ପ୍ରସଙ୍ଗକୁ ହାଲକାରେ ନିଅନ୍ତୁନି। ଏ ଜିନିଷର ଇନଭେଷ୍ଟିଗେସନ ହବା ଦରକାର, ପ୍ରପର ଇନଭେଷ୍ଟିଗେସନ ହବା ଦରକାର। ଯଦି ବି ଆପଣ କହୁଛନ୍ତି 3 ଜଣ ଦୋଷୀ, ତାହେଲେ ଆର ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ। ଆଉ ଏମାନେ ଯେମିତି ଆଗାମୀ ଟାଇମରେ ଓଡ଼ିଶାରେ ଏମିତି କାଣ୍ଡ ଆଉ ହବନି ବୋଲି ଆପଣ ସେଇ ଜିନିଷର ପ୍ରତିଶ୍ରୁତି ବି ଦିଅନ୍ତୁ। କାହିଁକି ନା ଆମେ ଜାଣିପାରୁଛୁ କଷ୍ଟଟା କଣ। ଗୋଟେ ମା କୋଳରୁ ଗୋଟେ ପୁଅ ଚାଲିଗଲେ କଷ୍ଟଟା କଣ ହବ, ସେଟା ଆମେ ଜାଣିପାରୁଛୁ। ଆର ପ୍ରତିଶ୍ରୁତି ଆପଣ ଦିଅନ୍ତୁ ଆମକୁ, ଯେତେ ଜଲ୍ଦି ହବ, ତୁରନ୍ତରୁ ତୁରନ୍ତ ଆର ପ୍ରତିଶ୍ରୁତି ଦିଅନ୍ତୁ କି ଆଗାମୀ ଦିନରେ କେମିତି ଓଡ଼ିଶାରେ ଏଇଭଳି ହତ୍ୟାକାଣ୍ଡ ହବ ନାହିଁ। ଆଉ ଆମ ଭାଇକୁ ନ୍ୟାୟ ଦରକାର, ଆମ ଭାଇକୁ ନ୍ୟାୟ ଦିଅନ୍ତୁ। ବାସ୍, ଏତିକି ସତ କଥାକୁ ସାମ୍ନାକୁ ଆଣନ୍ତୁ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, 5 ତାରିଖ ଦିନ ସମୟ ମୁଁ ଆପଣମାନଙ୍କୁ ମୋ ଇନଷ୍ଟା ମାଧ୍ୟମରେ ମୁଁ ଜଣେଇଦେବି। ଏ ଭିଡ଼ିଓ ମାଧ୍ୟମରେ ମୁଁ ସମୟଟା ପର୍ଟିକୁଲାର ଫାଇନାଲ ହେଇପାରିନି, ତେଣୁକରି ମୁଁ କହିପାରୁନି। ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ଆୱାଜ ଉଠେଇବା କି ଆଗାମୀ ଡେଟ୍ରେ କେମିତି ଓଡ଼ିଶାରେ ଏମିତି ଆଉ ଘଟଣା ଘଟିବନି। ବାସ୍, ଏତିକି କହୁଛି। ଜୟ ଜଗନ୍ନାଥ।